କାଞ୍ଚ କାହିଁକି ରଜତ ଭାଇ ଏତେ Nam nam nam. କାଞ୍ଚ କାହିଁକି ଭାଇ ପ୍ରେମିକା ଧୋକା ଦେଇଦେଲା ଚକୋଲେଟ ଦେଲାନି ବୋଲି ସେ ପଇସା ଖାଇଦେଇଛି। 5 ଟଙ୍କା ପାନ ଚକୋଲେଟ ଖାଇବ ମୋ ବେଗଟା ଟିକେ ଦେଲ ତାଇ ଏକ୍ସପ୍ରେସନ ଘୋରଟା ଏ ଭିଡିଓ କରିଦବ ପାନ ଚକୋଲେଟ Heart beat. ଏଟା ପାନ ଚକୋଲେଟ ନାହିଁ, ଏଟା ହାର୍ଟ ବିଟ୍ ଚକୋଲେଟ। ହୃଦୟ ସ୍ପନ୍ଦନ। ପାନ ନୁହଁ। ନା